ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବିଷୟର ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ସମ୍ପର୍କରେ ଆମେ ପଢ଼ିବା। ପିଲାମାନେ, ତୁମେ ଜାଣିଥିବ ଯେ ଆମେ ସମସ୍ତେ ଆମ ଘରମାନଙ୍କରେ ବିଦ୍ୟୁତ ଆଲୁଅ ବ୍ୟବହାର କରୁଛୁ। ଆମେ ଦୈନନ୍ଦିନ ଜୀବନରେ ବିଦ୍ୟୁତର ଆବଶ୍ୟକତା କେତେ, ତାହା ତୁମେ ଅନୁଭବ କରିଥିବ। ରାତିବେଳା ରାସ୍ତାଘାଟରେ ଆଲୋକ ପାଇବା ପାଇଁ ଏବଂ ଘରେ ବିଜୁଳି ବତି, ପଙ୍ଖା, ରେଡ଼ିଓ, ଟେଲିଭିଜନ, କମ୍ପ୍ୟୁଟର, ଇସ୍ତ୍ରୀ ପ୍ରଭୃତି ଉପକରଣ ଚଳାଇବା ପାଇଁ ବିଦ୍ୟୁତ ଶକ୍ତି ଆବଶ୍ୟକ ହୁଏ। ଏହି ବିଦ୍ୟୁତ ଶକ୍ତି କେତେକ ସଂସ୍ଥା ସରବରାହ କରିଥାନ୍ତି। ବେଳେବେଳେ ଜେନେରେଟର ସାହାଯ୍ୟରେ ବିଭିନ୍ନ ବୈଦ୍ୟୁତିକ ଉପକରଣ ଚାଲୁଥିବା ମଧ୍ୟ ତୁମେ ଦେଖିଥିବ। ରାତିରେ ବାହାରକୁ ଗଲାବେଳେ ଆମେ ଟର୍ଚ୍ଚ ଲାଇଟ୍ ହାତରେ ନେଇଥାଉ। ଟର୍ଚ୍ଚ ଲାଇଟ୍ ସୁଇଚ୍ ଟିପିଲେ ଆଲୋକ ବାହାରେ। ଟର୍ଚ୍ଚ ଲାଇଟ୍ରେ ଗୋଟିଏ ବା ଏକାଧିକ ସେଲ୍ ବିଦ୍ୟୁତ ଶକ୍ତିର ଉତ୍ସ ରୂପେ କାର୍ଯ୍ୟ କରେ। ଏକାଧିକ ସେଲ୍ର ସମାହାରକୁ ବ୍ୟାଟେରୀ ରୂପେ କୁହାଯାଏ। ବ୍ୟାଟେରୀ ଚାଳିତ ଖେଳଣା, କଣ୍ଢେଇ ତୁମେ ଦେଖିଥିବ। ଏଗୁଡ଼ିକ ବିଦ୍ୟୁତ ଶକ୍ତି ବ୍ୟବହାର କରି ଚଲାବୁଲା କରିବା ସାଙ୍ଗକୁ ସ୍ୱର ଓ ଆଲୋକ ମଧ୍ୟ ସୃଷ୍ଟି କରିଥାନ୍ତି। ତୁମେ ଜାଣିଥିବ, ବ୍ୟାଟେରୀ ଚାଳିତ ବିଭିନ୍ନ ଉପକରଣ ତାଲିକାଟିଏ କରିବା। ଏହି ତାଲିକାକୁ ସହପାଠୀମାନଙ୍କ ସହିତ ତାଲିକା ସହ ତୁଳନା କର। ସମସ୍ତେ ମିଶି ଶିକ୍ଷକଙ୍କ ସହ ଆଲୋଚନା କରି ଡ୍ରଇଂ କାଗଜରେ ତାଲିକାକୁ ଲେଖ। ତାକୁ ଶ୍ରେଣୀଗୃହ କାନ୍ଥରେ ଆମେ ଟାଙ୍ଗିବା। ଆସ, ଏ ଅଧ୍ୟାୟରେ ସେଲ୍କୁ ନେଇ କିଛି ପରୀକ୍ଷା କରିବା ଏବଂ ବିଦ୍ୟୁତ ପ୍ରବାହ ବିଷୟରେ ଶିଖିବା। ସେଲ୍। ଟର୍ଚ୍ଚ ଲାଇଟ୍ରେ ବ୍ୟବହାର ହେଉଥିବା ସେଲ୍ଟିଏ ନିଅ। ତାର ରେଖାଚିତ୍ର ଅଙ୍କନ କରି ତଳେ ଦିଆଯାଇଥିବା ଚିତ୍ର ସହ ତୁଳନା କର। ଏଇଠି ଗୋଟିଏ ସେଲ୍ର, ବିଦ୍ୟୁତ ସେଲ୍ର ଚିତ୍ରଟିଏ। ଏହାର ଗୋଟିଏ ପଟ ଲେଖା ହେଇଛି ଯୁକ୍ତ ଅଗ୍ର ଏବଂ ଆଉ ଗୋଟିଏ ପଟ ଲେଖା ହେଇଛି ବିଯୁକ୍ତ ଅଗ୍ର। ତେବେ ଆମେ ଯୁକ୍ତ ଅଗ୍ର ଆଉ ବିଯୁକ୍ତ ଅଗ୍ର କିପରି ଚିହ୍ନଟ କରିବା, ଦେଖିବା। ସେଲ୍ର ଗୋଟିଏ ପଟେ ଧାତବ ଟୋପି ଥାଏ ଏବଂ ଅନ୍ୟ ପଟଟି ସମାନ ଥାଏ। ତେଣୁ ଯେଉଁ ପଟଟି ଧାତବ ଟୋପି ଲାଗିଥାଏ, ସେଇ ପଟଟି ହେଉଛି ଯୁକ୍ତ ଅଗ୍ର ଏବଂ ଯେଉଁ ପଟଟି ସମାନ ଥାଏ, ତାକୁ ବିଯୁକ୍ତ ଅଗ୍ର ବୋଲି କୁହାଯିବ। ତୁମେ ପ୍ରତ୍ୟେକ ସେଲ୍ରେ ଦେଖିବ, ଏଇଭଳିଆ ଯୁକ୍ତ ଚିହ୍ନ ଏବଂ ବିୟୋଗ ଚିହ୍ନ ଦ୍ୱାରା ଚିହ୍ନିତ କରାଯାଇଥାଏ। ସେଲ୍ର ଗୋଟିଏ ମୁଣ୍ଡର ବାହାର ପଟେ ଧାତବ ଟୋପିଟିଏ ଓ ଅନ୍ୟ ମୁଣ୍ଡରେ ଗୋଟିଏ ଧାତବ ଫଳକ ଦେଖାଯାଏ। ଏହି ଫଳକଟି ଗୋଟିଏ ଧାତବ ପାତ୍ରର ନିମ୍ନାଂଶ। ସେଲ୍ର ଘୂର୍ଣ୍ଣୀ ଦେହରେ ଟୋପି ପଟକୁ ଯୁକ୍ତ ଓ ଅନ୍ୟ ପଟକୁ ବିଯୁକ୍ତ ଚିହ୍ନ ଦିଆଯାଇଥାଏ। ଧାତବ ଟୋପିକୁ ଯୁକ୍ତ ବିଦ୍ୟୁତାଗ୍ର ବା ପଜିଟିଭ୍ ଟର୍ମିନାଲ ଓ ଧାତବ ପାତ୍ରକୁ ବିଯୁକ୍ତ ବିଦ୍ୟୁତାଗ୍ର ବା ନେଗେଟିଭ୍ ଟର୍ମିନାଲ ବୋଲି କୁହାଯାଏ। ସେଲ୍ ଭିତରେ କିଛି ରାସାୟନିକ ପଦାର୍ଥ ରଖାଯାଇଥାଏ। ଯେତେବେଳେ ସେଲ୍ରୁ ବିଦ୍ୟୁତ ପ୍ରବାହ ଆବଶ୍ୟକ ହୁଏ, ସେତେବେଳେ ଏହି ରାସାୟନିକ ପଦାର୍ଥ ଅନ୍ୟ ରୂପକୁ ପରିବର୍ତ୍ତନ ହୋଇଥାଏ। ତେଣୁ ଯେଉଁ ସେଲ୍ରେ ରାସାୟନିକ ପଦାର୍ଥ ଥାଏ, ତାହା ବିଦ୍ୟୁତ ଶକ୍ତିରେ ପରିବର୍ତ୍ତନ ହୁଏ ଓ ସେଥିରେ ଥିବା ରାସାୟନ ଶକ୍ତି, କେମିକାଲ ଏନର୍ଜି, ବିଦ୍ୟୁତ ଶକ୍ତି, ଇଲେକ୍ଟ୍ରିକାଲ ରୂପରେ ରୂପାନ୍ତରିତ ହୁଏ। ଫଳରେ ମୂଳ ରାସାୟନିକ ପଦାର୍ଥ ପରିମାଣ କମିଯାଏ। ଏହା ଯେତେବେଳେ ଶେଷ ହୋଇଯାଏ, ସେଲ୍ଟି ଆଉ ବିଦ୍ୟୁତ ଶକ୍ତି ଯୋଗାଇ ପାରେ ନାହିଁ। ଏ ପ୍ରକାର ସେଲ୍ରେ ରାସାୟନିକ ପଦାର୍ଥଟି ଶୁଷ୍କ ବା ଶୁଖିଲା ଅବସ୍ଥାରେ ରହୁଥିବାରୁ ଏହାକୁ ଶୁଷ୍କ ସେଲ୍ କୁହାଯାଏ। ଟର୍ଚ୍ଚ ଲାଇଟ୍ ବ୍ୟତୀତ ଘଣ୍ଟା, କାଲକୁଲେଟର, ସେଲ୍ ଫୋନ୍, କମ୍ପ୍ୟୁଟର ପ୍ରଭୃତି ଉପକରଣରେ ବିଭିନ୍ନ ଆକାର ଓ ପ୍ରକାରର ଶୁଷ୍କ ସେଲ୍ ବ୍ୟବହାର କରାଯାଏ। ମୋଟର ଗାଡ଼ି, ସ୍କୁଟର, ମୋଟରସାଇକେଲ ଆଦି ଯାନରେ ବିଭିନ୍ନ ପ୍ରକାର ବ୍ୟାଟେରୀ ରହିଥାଏ। ତୁମେମାନେ ଦେଖିଥିବ, ଆଜିକାଲି ମୋଟର ଗାଡ଼ି, ତାକୁ ସୁଇଚ୍ ଟିପି ଦେଲେ ସିଏ ଆରମ୍ଭ ହେଇଯାଉଛି, ଷ୍ଟାର୍ଟ ହେଇଯାଉଛି। କିପରି ଏହା ଷ୍ଟାର୍ଟ ହେଉଛି? ସେ ଗାଡ଼ିରେ ଥିବା ବ୍ୟାଟେରୀ ଦ୍ୱାରା ତାହା ଇଞ୍ଜିନକୁ ଷ୍ଟାର୍ଟ କରୁଛି। ଏଥିରେ ରାସାୟନିକ ପଦାର୍ଥଟି ତରଳ ବା ଜଳୀୟ ଅବସ୍ଥାରେ ରହିଥାଏ। ଆମେ ଜାଣିଲେ ତାହେଲେ ସେଲ୍ ଦୁଇ ପ୍ରକାର, ଗୋଟିଏ ହେଲା ଶୁଷ୍କ ସେଲ୍ ଆଉ ଗୋଟିଏ ହେଲା ତରଳ ସେଲ୍, ଯେଉଁଥିରେ ରାସାୟନିକ ପଦାର୍ଥଟି ତରଳ ଅବସ୍ଥାରେ ରହିଥାଏ। ତାପରେ ବିଦ୍ୟୁତ ପରିପଥ, ଇଲେକ୍ଟ୍ରିକାଲ ସର୍କିଟ୍। ବର୍ତ୍ତମାନ ଗୋଟିଏ ସେଲ୍ଟିଏ ନେଇ ଗୋଟିଏ ଟର୍ଚ୍ଚ ଲାଇଟ୍ ବଲ୍ବରୁ ଆଲୋକ ପାଇବାକୁ ଚେଷ୍ଟା କରିବା। ଏଥିପାଇଁ କ'ଣ କ'ଣ ସରଞ୍ଜାମ ଆବଶ୍ୟକ ହେବ? ଆମେ ବିଦ୍ୟୁତ ଆଲୋକ ପାଇବା ପାଇଁ ଆମର ବ୍ୟାଟେରୀ ବା ସେଲ୍ ଆବଶ୍ୟକ ହୁଏ ଏବଂ 1 ନମ୍ବର ତାର, 2 ନମ୍ବର ତାର, 3 ନମ୍ବର ତାର, 4 ନମ୍ବର ତାର ଏବଂ ଗୋଟିଏ ବିଦ୍ୟୁତ ବଲ୍ବ। ବିଦ୍ୟୁତ ତାର ଆମର 4 ଖଣ୍ଡ ଆବଶ୍ୟକ ହେବ, ଗୋଟିଏ ସେଲ୍ ବା ବ୍ୟାଟେରୀ ଆବଶ୍ୟକ ହେବ ଏବଂ ବିଦ୍ୟୁତ ବଲ୍ବ ଆବଶ୍ୟକ ହେବ। 10ରୁ 12 ସେଣ୍ଟିମିଟର ଲମ୍ବ 4 ଖଣ୍ଡ ସରୁ ପ୍ଲାଷ୍ଟିକ୍ ଆବରଣଯୁକ୍ତ ତାର ନିଅ। ତାରଗୁଡ଼ିକୁ ଦୁଇ ମୁଣ୍ଡରୁ 1ରୁ 1.5 ସେମି ପର୍ଯ୍ୟନ୍ତ ଆବରଣ ଛଡ଼ାଇ ନିଅ। ଅର୍ଥାତ୍ ତାର ଯେଉଁ 4 ଖଣ୍ଡ ଆମେ ନେଲୁ, ତାର ଅଗ୍ରଭାଗକୁ ଆମେ ତାର ଯେଉଁ ପ୍ଲାଷ୍ଟିକ୍ ଆବରଣ ରହିଛି ତାକୁ ଆମେ ଛଡ଼ାଇ ନେବା। ଦେଖିବ ଯେମିତି ଆବରଣ ଭିତରେ ଥିବା ତାର ଛିଣ୍ଡି ନଯାଏ। ଆବରଣକୁ ଆମେ ଅନାବରଣ କଲା ପରେ ତା ଭିତରେ ତାର ବାହାରିବ ବା ତାରର ଖିଅ ଗୁଡ଼ିକୁ ଅଲଗା ହୋଇ ନଯାଏ। ବର୍ତ୍ତମାନ 2 ଖଣ୍ଡ ତାର ଦୁଇ ମୁଣ୍ଡକୁ ସେଲ୍ର ଧାତବ ଟୋପି ଓ ଧାତବ ପାତ୍ର ତଳ ଭାଗ ସହ ଅଠାଳିଆ କାଗଜ ବା ସେଲୋ ଟେପ୍ ଦ୍ୱାରା ଯୋଡ଼ି ଦିଅ। ଯେପରି ଆମେ ଏଠି ଚିତ୍ରରେ ଦେଖୁଛନ୍ତି ଯେ ଧାତବ ଟୋପି ପଟରେ ଗୋଟିଏ ତାର ଏବଂ ତାର ତଳ ଭାଗରେ ଆଉ ଗୋଟିଏ ତାର ସଂଯୁକ୍ତ କରାଯାଇଛି। ଏହି ଦୁଇଟି ତାରର ଶେଷାଂଶକୁ ଯଥାକ୍ରମେ 1 ଓ 2 କୁହାଯାଉ। ତେଣୁ ଏହାର ଗୋଟିଏ ପଟ ବ୍ୟାଟେରୀର ଧାତବ ଟୋପି ଉପରେ ଲାଗି ରହିଛି ଏବଂ ଅନ୍ୟ ପଟଟି ତାକୁ 1 ନମ୍ବର ଦ୍ୱାରା ଚିହ୍ନିତ କରିବା। ସେହିପରି ଅନ୍ୟ ପଟଟି ସେଲ୍ର ତଳ ଭାଗରେ ସଂଯୁକ୍ତ କରାଯାଇଛି ଏବଂ ତାକୁ ଆମେ 2 ନମ୍ବରରେ ନାମିତ କରିବା। ଚିତ୍ର 12.2 ଖରେ ସେଇଭଳି ଅନ୍ୟ ଦୁଇଟି ତାରର ଦୁଇ ମୁଣ୍ଡକୁ ବଲ୍ବର ଧାତବ ଆଧାର ଓ ତାର ତଳରେ ଥିବା ଛୋଟ ଧାତୁ ଖଣ୍ଡ ସହ ଯୋଡ଼ି ଦିଅ। ଇଏ ହେଲା ବଲ୍ର ଆଧାର, ଯେଉଁ ନାଲି ତାର ଦେଖାଯାଉଛି ସେ ବଲ୍ର ଆଧାରରେ ଲାଗି ରହିଛି ଏବଂ ତାର ତଳେ ଥିବା ଛୋଟ ଧାତୁ ଖଣ୍ଡ ସହ ଯୋଡ଼ି ଦିଆଯାଇଛି। ଏହି ଦୁଇଟି ଅଂଶର ଶେଷାଂଶକୁ ଯଥାକ୍ରମେ 3 ଓ 4 କୁହାଯାଏ। ତେଣୁ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟ ପାଇଁ ସେଲ୍ ଆଉ ବଲ୍ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ଏଇ କାର୍ଯ୍ୟ କରିବା ପାଇଁ ଆମେ କିଛି ସତର୍କତା ଅବଲମ୍ବନ କରିବା। ବିଦ୍ୟୁତ ତାରକୁ ନେଇ କାମ କଲାବେଳେ ଦେଖିବ ଯେମିତି ଖିଅ ଗୁଡ଼ିକୁ ମୁନିଆ ଅଗ୍ରଭାଗ ତୁମ ଆଙ୍ଗୁଳି ବା ହାତରେ ଗଳି ନଯାଏ। ସେଲ୍ର ଦୁଇ ବିଦ୍ୟୁତ ଆଗ୍ର ସହ ଲାଗିଥିବା ତାର ଦୁଇଟି ଶେଷାଂଶ 1 ଓ 2 ଯେମିତି ସିଧାସଳଖ ପରସ୍ପରକୁ ନ ଛୁଅନ୍ତି। ଅର୍ଥାତ୍ ଏଠି ଯେଉଁ ରହିଛି 1 ଓ 2, ଏଇ ଦୁଇଟି ତାର ପରସ୍ପରକୁ ଯେମିତି ସେମାନେ ଯୋଡ଼ି ନଯିବେ। ସେମିତି ହେଲେ ସେଲ୍ର ରାସାୟନିକ ପଦାର୍ଥ ଚଞ୍ଚଳ ସରିଯିବ ଓ ସେଲ୍ଟି ଅକାମୀ ହୋଇଯିବ। ତେଣୁ ଏଇ ଯେଉଁ କୁହାଗଲା ତାକୁ ଆମେ ସତର୍କତା ସହିତ ଆମେ ସତର୍କତା ଅବଲମ୍ବନ କରିବା। ବର୍ତ୍ତମାନ ବଲ୍ଟିକୁ ନେଇ ନିକଟକୁ ନେଇ ଶେଷାଂଶ 3କୁ 1 ସହ, 3କୁ ଆମେ 1 ସହ ଓ 4କୁ 2 ସହ ଲଗାଇ ରଖିବା। 4କୁ 2 ସହିତ 3କୁ 1 ସହିତ ଖଞ୍ଜିଦେବା। ଦେଖିବ ବଲ୍ଟି ଆଲୋକ ଦେବ। ବିଦ୍ୟୁତ ତାର ମାଧ୍ୟମରେ ସେଲ୍ ଓ ବଲ୍ର ଏହି ସଂଯୁକ୍ତ ଅବସ୍ଥାକୁ ମୁଦ୍ରିତ ବିଦ୍ୟୁତ ପରିପଥ କୁହାଯାଏ। 1 ସହିତ 3କୁ ଆମେ ଖଞ୍ଜିଦେବା ଏବଂ 4କୁ 2 ସହିତ ଖଞ୍ଜିଦେଲା ପରେ ତାକୁ ଆମେ ମୁଦ୍ରିତ ବିଦ୍ୟୁତ ପରିପଥ କହିବା। ଏ କ୍ଷେତ୍ରରେ ସେଲ୍ର ଯୁକ୍ତ ବିଦ୍ୟୁତ ଆଗ୍ରକୁ ବିଦ୍ୟୁତ ପ୍ରବାହ ହୋଇ ବାହାରି ତାର ମଧ୍ୟ ଦେଇ ଆସି ଶେଷାଗ୍ର 1 3 ଦେଇ ବଲ୍ରେ ପ୍ରବେଶ କରେ। ଅର୍ଥାତ୍ 1 3 ହେଇ ଆସି ବଲ୍ରେ ପ୍ରବେଶ କରେ ଏବଂ ବଲ୍ବର ଶେଷାଗ୍ର 4 ଓ 2 ମଧ୍ୟରେ ସେଲ୍ର ବିଯୁକ୍ତ ବିଦ୍ୟୁତ ଆଗ୍ରର ପ୍ରବେଶ କରେ। ଏହି ଉପାୟରେ ବିଦ୍ୟୁତର ପ୍ରବାହ ପଥ ବା ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ବା ମୁଦିତ ହୁଏ ଏବଂ ବଲ୍ବ ଆଲୋକ ପ୍ରଦାନ କରେ। ବର୍ତ୍ତମାନ 3 ଓ 1କୁ ଯୋଡ଼ି ରଖି 4 ଓ 2କୁ ଅଲଗା କରିଦେଲେ ବଲ୍ବରୁ ଆଲୋକ ବାହାରିବା ବନ୍ଦ ହେଇଯିବ। ଆମେ 3 ଆଉ 1କୁ ଯୋଡ଼ି ରଖିବା ଏବଂ 4 ଆଉ 2କୁ ଆମେ ଅଲଗା କରିବା। ଅଲଗା କରିଦେଲେ ପରେ ଆଲୋକ ଆଉ ବାହାରିବ ନାହିଁ। 4 ଓ 2 ମଝିରେ ଫାଙ୍କ ହୋଇଯିବାରୁ ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ ବା ମୁକ୍ତ ହୋଇଗଲା ଏବଂ ସେଥିରୁ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଗଲା। ବର୍ତ୍ତମାନ 4 ଓ 2କୁ ସଂଯୁକ୍ତ କରି 3 ଓ 1କୁ ବିଚ୍ଛିନ୍ନ କରିଦିଅ। 4 ଏବଂ 2କୁ ଆମେ ସଂଯୁକ୍ତ କରିବା, 3 ଆଉ 1କୁ ଆମେ ବିଚ୍ଛିନ୍ନ କରିବା। ଏବେ 3କୁ 2 ସହ ଓ 4କୁ 1 ସହିତ, 3କୁ 2 ସହ ଏବଂ 4କୁ 1 ସହ ସଂଯୁକ୍ତ କରିବା। ବଲ୍ବରେ ଆଲୋକ ଦେଲା କି ନାହିଁ? ପରିପଥ ମୁଦିତ ହେଲା କି ନାହିଁ? ନିଶ୍ଚିତ ଭାବେ ପରିପଥଟି ମୁଦିତ ହେବ ଏବଂ ବଲ୍ବଟି ଆଲୋକ ଦେବ। ଏହି ପରୀକ୍ଷାରୁ ତୁମେ ଜାଣିଲ ଯେ ମୁଦିତ ବା ସମ୍ପୂର୍ଣ୍ଣ ପରିପଥରେ ବିଦ୍ୟୁତ ପ୍ରବାହ ହୋଇପାରେ। ପରିପଥଟି ମୁକ୍ତ ଥିଲେ ବା ସେଥିରେ କେଉଁଠି ଫାଙ୍କ ରହିଲେ ବିଦ୍ୟୁତ ପ୍ରବାହ ହୋଇପାରେ ନାହିଁ। ତେଣୁ ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହ ବନ୍ଦ କରିବାକୁ ହେଲେ ପରିପଥକୁ ମୁକ୍ତ କରିବା ଆବଶ୍ୟକ। ବିଦ୍ୟୁତ ପରିପଥକୁ ମୁଦିତ ଓ ମୁକ୍ତ କରିବା ପାଇଁ ଉପକରଣ ଗୋଟିଏ ଯାନ୍ତ୍ରିକ ବ୍ୟବସ୍ଥା ବ୍ୟବହାର କରାଯାଏ। ଏହାକୁ ସାଧାରଣତଃ ସୁଇଚ୍ ବୋଲି କୁହାଯାଏ। ଟର୍ଚ୍ଚ ଲାଇଟ୍ର ସୁଇଚ୍ ସହ ତୁମେ ପରିଚିତ। ତୁମେ ନିଜେ ଗୋଟିଏ ସରଳ ସୁଇଚ୍ ସହଜରେ କିପରି ତିଆରି କରିପାରିବ, ତାକୁ ତିଆରି କରିବ। ତେଣୁ ସୁଇଚ୍କୁ ଆମେ ଘରମାନଙ୍କରେ ଯେତେବେଳେ ସନ୍ଧ୍ୟାବେଳେ ଆଲୋକ ଦେବା ପାଇଁ ଚାହିଁବା, ଆମେ ସେ ସୁଇଚ୍କୁ ଟିପିଲେ ଲାଇଟ୍ଟି ଜଳି ଉଠେ, ଅର୍ଥାତ୍ ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହୋଇଯାଏ ଏବଂ ଲାଇଟ୍ଟି ଜଳି ଉଠେ। ପିଲାମାନେ, ଏହା ପରବର୍ତ୍ତୀ ଆମେ ଆଲୋଚନା କରିବା ବିଦ୍ୟୁତ ସୁଇଚ୍ ସମ୍ପର୍କରେ। ଆଜି ପାଇଁ ଏତିକି ରହିଲା। ଧନ୍ୟବାଦ।